ଦୁର୍ନୀତିଟାକୁ କେମିତି ସମୂଳେ ନାଶ କରିବା ସେଥିପାଇଁ ସମସ୍ତଙ୍କର ଏଥିରେ ଆଗ୍ରହ ଅଛି। ତା ସତ୍ତ୍ୱେ ବି ଦୁର୍ନୀତି ହେଉଛି ଏବଂ ଦୁର୍ନୀତିର ଚେର ଲମ୍ବା ବହୁତ, ଅନେକ ଲୋକ ବି ଥାଇପାରନ୍ତି ସେଥିରେ। ମନ୍ତ୍ରୀ ଖୋଲିଦେଲେ ସରକାରଙ୍କ ଅସଲ ମୁଖା, ଦୁର୍ନୀତିରେ ବୁଡ଼ିଛନ୍ତି ତାଳୁରୁ ତଳିପା। ଜଳ ସମ୍ପଦ ବିଭାଗରେ ଏମିତି ମାଳ ମାଳ କାର୍ତ୍ତିକେଶ୍ୱର, ପ୍ରଶ୍ନ ଘେରରେ ସରକାରଙ୍କ ସ୍ୱଚ୍ଛତା ବ୍ରାଣ୍ଡ 5T। କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଗିରଫଦାରୀ ପରେ କିଭଳି ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ, ଆଉ ଥରେ ଶୁଣନ୍ତୁ। ଦୁର୍ନୀତିଟାକୁ କେମିତି ସମୂଳେ ନାଶ କରିବା ସେଥିପାଇଁ ସମସ୍ତଙ୍କର ଏଥିରେ ଆଗ୍ରହ ଅଛି। ତା ସତ୍ତ୍ୱେ ବି ଦୁର୍ନୀତି ହେଉଛି, ଦୁର୍ନୀତିର ଚେର ଲମ୍ବା ବହୁତ, ଅନେକ ଲୋକ ବି ଥାଇପାରନ୍ତି ସେଥିରେ। ମନ୍ତ୍ରୀଙ୍କ ମୁହଁରୁ ଶୁଣିବା ପରେ ଗୋଟିଏ କଥା ସ୍ପଷ୍ଟ, ପିସି ମଷ୍ଟ ଅପ୍ ନୁହେଁ, ପିସି ମଷ୍ଟ ଗୋନ୍ ଉପରେ ଜୋର ଦେଉଛନ୍ତି ସରକାରୀ ଅଧିକାରୀ। ସବୁଠି ଚାଲିଛି ପିସି କାରବାର, ଆଉ କାର୍ତ୍ତିକେଶ୍ୱର ହେଉଛନ୍ତି ପାହାଡ଼ରୁ ଧୂଳିକଣା ସଦୃଶ, ଯାହାଙ୍କର ସମ୍ପତ୍ତି ଉଭା ଯେତେ ପୋତା ସେତେ। ଗତକାଲି କାର୍ତ୍ତିକେଶ୍ୱରଙ୍କ ନିକଟରୁ ନଗଦ 2 କୋଟି ଜବତ ପରେ ଆଜି ଦ୍ୱିତୀୟ ସ୍ତ୍ରୀଙ୍କ ଭଉଣୀ ଘରୁ 1,40,00,000 ଟଙ୍କା ନଗଦ କ୍ୟାସ୍ ସହ 300 ଗ୍ରାମରୁ ଅଧିକ ସୁନାକୁ ଜବତ କରିଛି ଭିଜିଲାନ୍ସ। କାର୍ତ୍ତିକେଶ୍ୱରଙ୍କ ଶାଳି ଏକ ଝୁମ୍ପୁଡ଼ି ଘରେ ରହୁଥିବା ବେଳେ ସେଠାରେ ଏତେ ପରିମାଣରେ ଟଙ୍କା ଦେଖି ଚକିତ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଦୁର୍ନୀତିକୁ ପ୍ରୋତ୍ସାହନ ଓ ଟଙ୍କା ଲୁଚାଇବା ଅଭିଯୋଗରେ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଗିରଫ କରାଯାଇଛି। କରପ୍ଟେଡ୍ ମଣି ଅଛି ସେଇଟା ତାର ଫ୍ଲାଟ୍ରେ ଥିଲା, ଆଉ ସେ ମଧ୍ୟ ଆବେଟ କରିଥିଲା, ଡିସ୍ପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆବେଟ କରିଥିଲା, ଆଉ କନ୍ସିଲ୍ ବି କଲା। ସୋ ସେ କେସ୍ରେ ଆମେ ତାକୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ତ କାଲି ଯାହା ଆମେ ଅନୁମାନ କରିଥିଲୁ 4.76 କ୍ରୋର୍ ଆସେଟ୍ସ ପ୍ଲସ୍ ଯେଉଁ ହେଲା 580 ଗ୍ରାମ ଗୋଲ୍ଡ, ତାଠୁ ଅଧିକ କାଲି ରାତ୍ରି ଯେଉଁ ଆମେ ଶୈଳଶାହିରେ ଯେଉଁ ରେଡ୍ ହେଇଥିଲା ସେଠୁ ଆମେ ରିକଭରି କରିଛୁ 1.41 କ୍ରୋର୍ କ୍ୟାସ୍ ପ୍ଲସ୍ 360 ଗ୍ରାମ ଗୋଲ୍ଡ ପ୍ଲସ୍ 1 କେଜି ସିଲ୍ଭର ପ୍ଲସ୍ ଗୋଟେ ନୂଆ ଘରର ଇନ୍ଭେଷ୍ଟମେଣ୍ଟ ବି ପାଇଛୁ ଆରାଉଣ୍ଡ 78 ଲାକ୍ସ। ଜଣେ ସହକାରୀ ଯନ୍ତ୍ରୀଙ୍କ ଘରେ ପାଖାପାଖି 5 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି, ଆୟ ଠାରୁ 7 ଗୁଣା ଅଧିକ। କେବଳ ଏହି ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଭିଜିଲାନ୍ସ ମାଲକାନଗିରି ଗ୍ରାମ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଠାରୁ ଗତ 29 ତାରିଖରେ ସର୍ବାଧିକ 1,36,00,000 ନଗଦ ଟଙ୍କା ଜବତ କରିଥିଲା। ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ମଧ୍ୟ ଜବତ ହୋଇଥିଲା 20 କୋଟି ଟଙ୍କା। କାର୍ତ୍ତିକ ଏବଂ ଅନ୍ୟ କିଛି ଲୋକଙ୍କ ଠାରୁ 20 କୋଟି ଟଙ୍କା ଜବତ କରି ଗଦଗଦ ହୋଇଯାଉଛନ୍ତି ଭିଜିଲାନ୍ସ, କିନ୍ତୁ ରାଜ୍ୟ ସାରା ମାଳ ମାଳ କାର୍ତ୍ତିକେଶ୍ୱର। ଗାଁ ଗାଁରେ ପିସି ମଷ୍ଟ ଅପ୍ର ଉଡୁଛି ଧଜିଆ, ଓଡ଼ିଶାରେ ବିନା ପିସିରେ କାମ ହେଉନି। ବଡ଼ ପ୍ରଶ୍ନ, ଗ୍ୟାରାଣ୍ଟିଙ୍କୁ ଧରି ଭାକୁରକୁ ଛାଡ଼ି ଦେଉଛି କି ଭିଜିଲାନ୍ସ? ବାହବା ନେଇପାରେ ଭିଜିଲାନ୍ସ, କିନ୍ତୁ ଏହା ସମୁଦ୍ରରୁ ଶଙ୍ଖେ। ଭୁବନେଶ୍ୱରରୁ କବିତା ସ୍ୱାଇଁ, ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।